¡Gracias!
ସାନା ଭାଇନି ସରପଞ୍ଚ ¡Ah, loco!
हमें
କଥାବାର୍ତ୍ତା ବହୁତ ଥର ହେଇଛି। ଆମେ ତୁମେ ନିଜେ ଏଇଟା କହୁଛ ଯେ ଆମେ କଥାବାର୍ତ୍ତା କିଏ ଆମେ ତ ଜାମକାରୀ ଗୋଟେ ଗାଁକେ ସେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲୁ କଥା ହେଲୁ ତ ସେତେବେଳେ ତୁମେ କଥା ନିଆଲ ତାର ପୁରା ରିପ୍ଲାଏ ଏମଏଲଏ କେ ଦିଆ ହେଇଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକେ ବି ଦିଆ ହେଇଛି। ସେଇ ଜିନିଷଟା ଯେ ଜିନିଷଟା ଆମେ କହିଛୁ ସେଇ ଜିନିଷଟା ହିଁ ଲେଖା ହେଇଛି, ସେଥିରେ ଆଉ କିଛି ଅଲଗା ନୂଆ ଜିନିଷ କିଛି ନାହିଁ। କାଗଜ ଦେଇ ଦିଆଯିବ ଯଦି ସେମିତି କହିବେ ସମସ୍ତେ ମୋତେ ଗୋଟେ ଗୋଟେ କାଗଜ ଦିଅ। ତୁମେ ଏମଏଲଏ କେ ତୁମର ପ୍ରତିନିଧି ହିସାବରେ ତାଙ୍କ ଦ୍ୱାରା ଲେଖିକି ଦେଲ, ଆମେ ଏମଏଲଏ କେ ଦେଲୁ, ତୁମେ ଏମଏଲଏ ଙ୍କୁ କପି ମାଗ, ତାଙ୍କ ପାଇଁ କପି ଅଛି, ଏଇଟା କିଛି ଲୁକା ଛପା ଡକୁମେଣ୍ଟ ନୁହେଁ। ତୁମେ ଯଦି ଚାହିଁବ ସେ ଚାଲ ପହଞ୍ଚିବ ତାର କଣ୍ଟାକ୍ଟରେ ମୁଁ ଛାଡ଼ି ଦେଉଛି। ସରପଞ୍ଚ ହେଇ ନଥିବ ମୁଁ ଏଖାନେ ସରପଞ୍ଚ କି ହ୍ୱାଟ୍ସଆପ୍ ପଠାଇ ଦେଉଛି।